ରାସ ଉତ୍ସବ ମହାଆଡମ୍ବରରେ ପାଳିତ। ମୀନାବଜାର ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ମୀନାବଜାର ଦଧିବାମନ ମନ୍ଦିର ଜିଉ ପରିସରରେ ଥିବା ଲକ୍ଷ୍ମୀଙ୍କ ସମ୍ମୁଖରେ ରାସ ଉତ୍ସବ ମହାଆଡମ୍ବରରେ ପାଳନ କରାଯାଇଥିଲା। 11 ତାରିଖ ଦିନ ଅଧିବାସ ପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ରାସବେଦୀକୁ ରାଧାକୃଷ୍ଣଙ୍କୁ ବିଜେ କରାଯାଇ ମଙ୍ଗଳ ଆଳତୀ, ସ୍ନାନ, ତୁଳସୀ ହାର, ବିଭିନ୍ନ ପ୍ରକାର ଫଳ ଭୋଗ ଲାଗି ହେଉଛି। ସନ୍ଧ୍ୟାବେଳେ ଆଳତୀ, ରାତ୍ରରେ ବିଭିନ୍ନ ଭୋଗ ଲାଗି ହେବା ପରେ ପହଡ଼ ପଡ଼ିବ। 15 ତାରିଖ ଦିନ ରାସ ଓ ଉଦ୍ଯାପିନୀ ହେବ। ପୂଜକ ରବିନାରାୟଣ ଦାସ ପୂଜା ଅର୍ଚ୍ଚନା କରୁଛନ୍ତି। ସଭାପତି ରବିନାରାୟଣ ମହାନ୍ତି, ସମ୍ପାଦକ ପିତବାସ ସାହୁଙ୍କ ନେତୃତ୍ୱ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ରବି ନାରାୟଣ ଦାସ, ମୁଁ ଝିଅର ପୂଜକ। ଏଠି ପୂଜା କରୁଛି ସବୁଦିନ ପାଇଁ। ଆଉ ଏଠି ଆମର ରାସ ମହୋତ୍ସବ ଚାଲିଛି। ଆଉ ଆମର ମୀନା ବଜାର ଲକ୍ଷ୍ମୀ ମେଢ଼ ତରଫରୁ ଏଠି ରାସ ଉତ୍ସବ ଚାଲିଛି। ସକାଳ ରାତି 4ଟାରୁ ମନ୍ଦିର ଖୋଲା ହେଉଛି, ମଙ୍ଗଳ ଆଳତୀ ହେଉଛି, ମଇଲମ ହେଉଛି ଆଉ ରାସ ଭୋଗ ହେଉଛି। ଆଉ ଦ୍ୱିପହରେ ଅନ୍ନ ଭୋଗ ହେଉଛି, ରାତିରେ ମିଠା ପିଠା ସବୁ ଭୋଗ ହେଉଛି। ଆଉ ଏଠି ସମସ୍ତଙ୍କର ଲୋକ ସମାଗମ ଚାଲିଛି। ଆଉ ସମସ୍ତେ ଲୋକ ଦର୍ଶନ ଆସି ସୁବିଧା ଯାଉଛନ୍ତି। ଆଉ ସମସ୍ତଙ୍କ ଦେହ ଭଲ ରହୁ, ଭଗବାନଙ୍କର ମଙ୍ଗଳ ହଉ। ଆଉ ଆମର ମିଡ଼ିଆ ଭାଇମାନଙ୍କ ସମସ୍ତେ ଦେହ ଭଲ ରହୁ।